ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଲଢ଼େଇ ଚାଲିଛି ବିଚାର ବିଜେପି ଏବଂ ବେପାରୀ ବିଜେପି ଭିତରେ। ବିଚାର ବିଜେପି କ'ଣ ନା, ବିଚାର ବିଜେପି ହେଉଛି ଯେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଶ୍ରୀ ଅଟଳ ବିହାରୀ ବାଜପେୟୀ, ଶ୍ରୀ ଲାଲକୃଷ୍ଣ ଆଡଭାନୀ ଯେଉଁ ପାର୍ଟି ତିଆରି କରିଥିଲେ, ତାଙ୍କର ଯେଉଁ ବିଚାରଧାରା ଥିଲା ଏକାତ୍ମ ମାନବବାଦ, ସେ ଏକାତ୍ମ ମାନବବାଦରେ ବିଶ୍ୱାସ ରଖୁଥିବା କାର୍ଯ୍ୟକର୍ତ୍ତା ହେଉଛନ୍ତି ବିଚାର ବିଜେପି। ବେପାରୀ ବିଜେପି କ'ଣ ନା, ଯିଏ ସମୟ ସୁବିଧା ଦେଖି ପାର୍ଟିରେ ଜଏନ୍ କରିବା, ପାର୍ଟିରୁ କରୋଡ଼ କରୋଡ଼ ଟଙ୍କା ରୋଜଗାର କରିବା ଏବଂ ନିର୍ବାଚନ ସମୟରେ ମଦ, ମାଂସ, ଟଙ୍କା ଦେଇ ଭୋଟ ହାତେଇବା। ସେଠି ବିଚାର ବିଚାର କିଛି ନଥାଏ। ପଇସା ଫେକ, ତାମସା ଦେଖ। ତ ଆଜି ପାର୍ଟିରେ ବିଚାର ବିଜେପିଙ୍କ ସଂଖ୍ୟା ଅଧିକ ଥାଇପାରେ, କିନ୍ତୁ ତାଙ୍କର ପ୍ରଭାବ କିଛି ନାହିଁ। କାହିଁକି ନା ତାଙ୍କ ପାଖରେ ଟଙ୍କା ନାହିଁ, ନିର୍ବାଚନ ସରିଯାଇଛି। ବିଚାର ବିଜେପିଟା ନିର୍ବାଚନ ସମୟରେ ବହୁତ ସମୟ ଦେଇକି ସଂଘର୍ଷ କରେ, ଘର ଘର ବୁଲି ପୋଷ୍ଟର ବ୍ୟାନର ମାରେ, ପ୍ରଚାର କରେ, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। କିନ୍ତୁ ବେପାରୀ ବିଜେପି, ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କର ସେଥିପାଇଁ ପ୍ରଭାବଟା ଅଛି। ତ ଆପଣମାନେ ବିଚାର କରନ୍ତୁ ଯେ ଯିଏ ନିର୍ବାଚନ ସମୟରେ ପାର୍ଟିକି ଜିତେଇବା ପାଇଁ ଦିନ ରାତି ଏକ କରି ଖଟିଥିଲା, ତାଙ୍କର ଆଜି ଦଳରେ ଗୁରୁତ୍ୱ ନାହିଁ। ଆଜି ଯିଏ ଭୋଟ ଦେଇନଥିଲା, ଯିଏ ପାର୍ଟିକି ବିରୋଧ କରୁଥିଲା, ଯିଏ କହୁଥିଲା ଦଙ୍ଗାକାରୀ ଦଳ, ଯିଏ କହୁଥିଲା ଗେରୁଆ ପାର୍ଟି, ତମେ ଜିତି ପାରିବନି, ନବୀନ ପଟ୍ଟନାୟକ ଥିବା ଯାକେ ତମର ଜିତିବା ସ୍ୱପ୍ନ ହେଇକି ରହିବ, ସିଏ ଆଜି ଆମ ପାର୍ଟିରେ ଆଗରେ ଅଛି। କାହିଁକି ନା ତା ବେକରେ ସୁନା ଚେନ୍ ଅଛି, ତା ବେକରେ ବ୍ରେସଲେଟ୍ ଅଛି, ହାତରେ ବ୍ରେସଲେଟ୍ ଅଛି, ତା ପାଖରେ କାର୍ ଅଛି। ସେ 25 ବର୍ଷ ହେଲା ଟଙ୍କା ରୋଜଗାର କରି ରଖିଛି। ସେ ଟଙ୍କା ଖର୍ଚ୍ଚ କରି ଭୋଟ କିଣିପାରିବ, ମଦ ମାଂସ ବାଣ୍ଟି ପାରିବ। ତେଣୁ ତାର ପ୍ରଭାବ ଅଛି। ଆଜି ତାର କଥା ଦଳରେ ଗୁରୁତ୍ୱ ରହୁଛି। ବିଚାର ବିଜେପିର କଥାର କୌଣସି ଗୁରୁତ୍ୱ ନାହିଁ। ବିଚାର ବିଜେପି ନିର୍ବାଚନ ପୂର୍ବରୁ ପଞ୍ଚାୟତର ପ୍ରମୁଖ ଥିଲା, ସହପ୍ରମୁଖ ଥିଲା। ଆଜି ଭୋଟ ସରିଗଲା ପରେ ଆଜି ସେ ସହପ୍ରମୁଖ ହେଇଯାଇଛି। ଅନେକ ସ୍ଥାନରେ ତାକୁ ସ୍ଥାନ ମିଳିନି। ଯିଏ ଭୋଟ ଦେଇନଥିଲା, ଆଜି ସେ ପ୍ରମୁଖ ହେଇଯାଇଛି। ଆଜି ବିଚାର ବିଜେପିଟା ଘର କବାଟ କଣରେ କାନ୍ଦୁଛି, ନିଜର ଦୁଃଖ ପରିପ୍ରକାଶ କରିପାରୁନି। କହିବି କାହାକୁ, ଶୁଣିବ କିଏ? ଆଜି ଭୋଟ ଦେଇନଥିବା ଲୋକ ପାର୍ଟିରେ ଯାହା କହୁଛି, ତା କଥାରେ ପାର୍ଟି ଚାଲୁଛି। ଆଜି ସବୁଠି ନିଯୁକ୍ତିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ବଜାର ଘାଟରେ ସବୁଠି ଚର୍ଚ୍ଚା ଆଲୋଚନା ବି ଚାଲିଛି ଯେ ବିଚାର ବିଜେପି ହଜିଯାଇଛି। ଆଜି ବିଚାର ବିଜେପିର କୌଣସି ସ୍ଥାନ ନାହିଁ। ସେଥିପାଇଁ ଲଢ଼େଇ ଚାଲିଛି ବିଚାର ବିଜେପି ଏବଂ ବେପାରୀ ବିଜେପି ଭିତରେ। ବେପାରୀ ବିଜେପି କହୁଛି, ମୁଁ ବହୁତ ଟଙ୍କା କମେଇଛି, ମଦ ମାଉଁସ ଦେଇଛି, ମଦ ମାଉଁସ ଦେବି, ଭୋଟ ନେବି। ତୁମର ଯଦି ପାର୍ଟିରେ କାମ କରିବାର ଅଛି କର, ନଚେତ୍ ତୁମେ ଘରକୁ ଯାଅ। ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।